ଅମୃତ ସମାନ ଗୀତାର ଏହି 10ଟି କଥା। ଫଳର ଚିନ୍ତା ଛାଡ଼ି କେବଳ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଏହା ଦ୍ୱାରା ଚାପ କମିବ। ସୁଖ ଦୁଃଖ ଲାଭ କ୍ଷତିକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଏହା ଦ୍ୱାରା ମାନସିକ ଶାନ୍ତି ମିଳିବ। ନିଜକୁ ନିଜ ବଳରେ ଉଠାନ୍ତୁ। ବିନମ୍ର ହୁଅନ୍ତୁ। ଅହଙ୍କାର ସଫଳତା ପଥରେ ବାଧା ଅଟେ। ଜ୍ଞାନ ଆହରଣ କରନ୍ତୁ। ଜ୍ଞାନ ଦ୍ୱାରା ଅଜ୍ଞାନ ଦୂର ହୁଏ। ଜୀବନରେ ସଠିକ୍ ଦିଶା ମିଳେ। ପ୍ରତ୍ୟେକ ମୁହୂର୍ତ୍ତ ଅମୂଲ୍ୟ। ଏହାର ସଦୁପଯୋଗ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ। ମନର ନିୟନ୍ତ୍ରଣ ଜରୁରୀ। ଧ୍ୟାନ ଓ ଯୋଗ ଏଥିରେ ସହାୟକ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କ ଶରଣ ଶାନ୍ତି ଓ ସମ୍ବଳ ଦିଏ। ନିଜକୁ ସୁଧାରନ୍ତୁ। ଆତ୍ମା ହିଁ ମିତ୍ର ଓ ଶତ୍ରୁ। ନିଜ ଭିତରେ ସୁଧାର ଆଣନ୍ତୁ। କର୍ମ କରୁଥାନ୍ତୁ। ଅଧିକାର କେବଳ କର୍ମ କରିବାରେ ଅଛି। ଫଳକୁ ଇଚ୍ଛା ରଖନ୍ତୁ ନାହିଁ। ଛାତ୍ର ଛାତ୍ରୀଙ୍କ ପାଇଁ ବାସ୍ତୁ ସିଦ୍ଧାନ୍ତ। ଛାତ୍ରଛାତ୍ରୀ ଶୟନ ସମୟରେ ମୁଣ୍ଡ ପୂର୍ବ ଦିଗକୁ ରହିବା ସର୍ବୋତ୍ତମ ଏବଂ ପ୍ରାତଃ ଶଯ୍ୟା ପରିତ୍ୟାଗ କରିବା ସମୟରେ ଉତ୍ତର ଦିଗକୁ ମୁହଁ କରି ଉଠିବା ଅତ୍ୟନ୍ତ ମଙ୍ଗଳପ୍ରଦ। ଷ୍ଟଡି ରୁମ୍ରେ ଭୂତ ପ୍ରେତ ଯୁଦ୍ଧ ଦୃଶ୍ୟ ରକ୍ତାକ୍ତ ଦୃଶ୍ୟ ଛୋଟା କେମ୍ପା ଅନ୍ଧ ଏବଂ କୁତ୍ସିତ ଦେଖାଯାଉଥିବା ଚିତ୍ର ଏପରିକି ଫିଲ୍ମ ପୋଷ୍ଟର ଆଦି ଲଗାଯିବା ଉଚିତ ନୁହେଁ। ଏହା ନକାରାତ୍ମକ ବାସ୍ତୁ ଶକ୍ତି ସୃଷ୍ଟି କରିଥାଏ। ଷ୍ଟଡି ଟେବୁଲ କୌଣସି ବ୍ଲାଙ୍କ କାନ୍ଥକୁ ଲାଗି ରହିଥିଲେ ସମ୍ମୁଖରେ ସୁନ୍ଦର ପେଣ୍ଟିଂ ଲଗାନ୍ତୁ କିମ୍ବା କୌଣସି ଠାକୁରଙ୍କ ଫଟୋ ଚିତ୍ର ଲଗାଇ ପାରନ୍ତି। ଷ୍ଟଡି ରୁମ୍ର ରଙ୍ଗ କର୍କଶ କରନ୍ତୁ ନାହିଁ। ଯଥା ସମ୍ଭବ ଲାଇଟ୍ କଲର ବ୍ୟବହାର କରନ୍ତୁ। ହୃଦୟକୁ ସ୍ପର୍ଶ କଲା ଭଳି ଫଟୋ ଚିତ୍ର ଏବଂ ଉତ୍ସାହ ଓ ପ୍ରେରଣା ଦେଲା ଭଳି କୋଟେସନ ଷ୍ଟଡି ରୁମ୍ର କାନ୍ଥରେ ଲଗାଇ ପାରନ୍ତି। ପ୍ରକୃତ ପ୍ରେମର ଲକ୍ଷଣ ସେ ଆପଣଙ୍କୁ ଯେତେ ଭଲ ପାଇବେ ଆପଣଙ୍କ ଉପରେ ସେତେ ଅଧିକ ରାଗିବେ। ଯିଏ ଆପଣଙ୍କୁ ଭଲ ପାଏ ସେ ଆପଣଙ୍କୁ ପ୍ରେମ ଅପେକ୍ଷା ଅଧିକ ସମ୍ମାନ କରିବ। ଆପଣ ଯେତେବେଳେ କଥା ହେବେ ସେ ଆପଣଙ୍କର କଥା ଧ୍ୟାନର ସହିତ ଶୁଣିବେ। ସବୁବେଳେ ନିଜ ଅପେକ୍ଷା ଆପଣଙ୍କର ଅଧିକ ଯତ୍ନ ନେବେ। ଯଦି ଆପଣଙ୍କୁ କେହି କଟୁ କଥା କୁହନ୍ତି ସେ ସହିପାରିବେ ନାହିଁ। ଅନୁଶାସନ ମଣିଷ ଜୀବନରେ ପରମ ଆବଶ୍ୟକ। କାରଣ ବିନା ଅନୁଶାସନରେ ସେ ପାଇଥିବା ସଫଳତାକୁ ହରାଇ ଦିଏ। ନିଜର ବିକାଶକୁ ବିକୃତ କରିଦିଏ। 100 ଜଣ ଲଟେରୀ ଜିତିଥିବା ଲୋକଙ୍କୁ ଅନୁଧ୍ୟାନ କରି ଦେଖନ୍ତୁ। ବର୍ଷକ ପରେ ସେମାନଙ୍କ ଭିତରୁ 90 ଭାଗ ଲୋକଙ୍କ ଅବସ୍ଥା ଯଥା ପୂର୍ବଂ ତଥା ପର ହୋଇଯାଏ। ଏମିତି କାହିଁକି ହୁଏ? କାରଣ ଅନୁଶାସନ ନଥିବାରୁ ଧନ ପାଇଁ ତାକୁ ସମ୍ଭାଳିବା ସମ୍ଭବ ହୁଏ ନାହିଁ। ଲକ୍ଷ୍ୟ ପାଇସାରି ମଧ୍ୟ ତାକୁ ଧରି ରଖି ପାରନ୍ତି ନାହିଁ। ଶିଖରରେ ପହଞ୍ଚି ସେଠି ନିଜର ସ୍ଥିତି ବଜାଇ ରଖିବାକୁ ହେଲେ ଅନୁଶାସନ ଓ ଆତ୍ମନିୟନ୍ତ୍ରଣ ଅତି ଆବଶ୍ୟକ। ଅନେକ ଲୋକ ସଫଳତାର ଉଚ୍ଚ ଶିଖରକୁ ଅନାୟାସରେ ଛୁଇଁ ପାରନ୍ତି କିନ୍ତୁ ସେଠାରେ ଅଧିକ କାଳ ନିଜକୁ ସ୍ଥିର ନ ରଖି ପାରିବା କାରଣରୁ ମୁହଁ ମାଡ଼ି ତଳେ ପଡ଼ନ୍ତି। ସେଥିପାଇଁ ନିଜ ଶରୀରକୁ ଅନୁଶାସନ କରିବା ପୂର୍ଣ୍ଣ ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରସ୍ତୁତି। ନିଜ ଭିତରେ ଥିବା ଅବଗୁଣକୁ ନଷ୍ଟ କରନ୍ତୁ ଓ ଧୈର୍ଯ୍ୟ ସାହସ ଆତ୍ମବିଶ୍ୱାସ ସାଧୁତା ନିର୍ଭୟତା ଇତ୍ୟାଦି ଗୁଣକୁ ଆତ୍ମସାତ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।